ଏବର୍ଷ ଚନ୍ଦନ 2026 ବର୍ଷକୁ ଲାଗିକି 108 ବର୍ଷ ହେଲା। ଆମେ 100 ବର୍ଷ ଖୁବ ଧୁମଧାମ ସେ ପାଳନ କରିଥିଲୁ। ଏବେ 108 ବର୍ଷ ହେଲା। 108 ବର୍ଷ ପରେ ଆମର ଏଇ ବିପାଳ ଗାଁ ମାଣିଖୋଲ ସୁଆଇପୁର ବୟସ୍କ ମାନେ ପ୍ରତିଷ୍ଠା କରିଥିଲେ, ତାକୁ ଆମେ କାର୍ଯ୍ୟକାରୀ କରି ଚଳେଇଛୁ। ଆଉ ଗତ ବର୍ଷ ଭଲ ହେଇଥିଲା। ଏ ବର୍ଷ ମୁଁ ଆଶା କରିବି ଯେ ବାଲେଶ୍ୱରବାସୀ ମାନେ ଏବଂ ଓଡ଼ିଶାର କୋଣ ଅନୁକୋଣ ଯେଉଁମାନେ ଆସୁଛନ୍ତି ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ଚନ୍ଦନକୁ ଉପଭୋଗ କରିବେ। ଏବଂ ଏଥିପାଇଁ ପ୍ରୋଗ୍ରାମ ଆମେ କରିଛୁ 8 ଦିନ, କାରଣ 7 ଦିନ ଆମର ନିୟମ ଅନୁସାରେ 7 ଦିନ ହବା କଥା, 7 ଦିନ ହେଇପାରିନି, 8 ଦିନ ହଉଛି। କାରଣ ହଉଛି ବର୍ଷା ଯଦି ହେଇଯିବ, ଯୋଉ ଦୂର ଦୂର ଦୋକାନୀ ଭାଇ ଭଉଣୀମାନେ ଅଛନ୍ତି ସେମାନେ ତାଙ୍କର ଲସ୍ ହେଇଯିବ। ସେଥିପାଇଁ ଆଉ ଗୋଟେ ଦିନ ଅଧିକା କରିଛୁ ଆମେ। ଯାହା ହଉ ଆପଣମାନଙ୍କର ଚ୍ୟାନେଲ ଜରିଆରେ ମୁଁ ଅନୁରୋଧ କରିବି ସମସ୍ତେ ଆମକୁ ସହଯୋଗ କରନ୍ତୁ ଏବଂ ଶାନ୍ତି ଶୃଙ୍ଖଳା ସହିତ ଗତ ବର୍ଷ ଭଳି ଏ ବର୍ଷ ମଧ୍ୟ ଲୋକମାନେ ଆକୁ ଉପଭୋଗ କରନ୍ତୁ। 8 ବର୍ଷର ବାଲେଶ୍ୱର ମିର୍ଜାପୁଖୁରୀ ଚନ୍ଦନ ମୁଁ ଓଡ଼ିଶାର ବହୁତ ଲୋକଙ୍କ ପାଖରେ ଶୁଣିଛି ଯେ ପୁରୀ ମହାପ୍ରଭୁଙ୍କ ସବୁଠୁ ବଡ ଚନ୍ଦନ, ସେ ବଡ ଠାକୁର ବଡ ଚନ୍ଦନ ତାଙ୍କର ହୁଏ। ତାପରେ ମଧ୍ୟ ସବୁଠୁ ବଡ ଚନ୍ଦନ ଆମେ କୁହନ୍ତୁ ବାଲେଶ୍ୱର ମିର୍ଜାପୁର ସବୁଠୁ ବଡ ଚନ୍ଦନ 108 ବର୍ଷ ଧରି ଇଏ ଚାଲି ଆସିଛି। ଆମ ପୂର୍ବପୁରୁଷ ମାନେ ଚଲେଇ ଆସୁଛନ୍ତି। ଆମେ ଯୋଉ ପିଢି ଅଛୁ ତାକୁ ବର୍ତ୍ତମାନ ଆମେ ଚଲେଇଛୁ। 8 ଦିନ ଧରି ପ୍ରୋଗ୍ରାମ ହବ। 8 ଦିନରେ ଆପଣ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ, ଯାତ୍ରା ମଧ୍ୟ 3-4 ଦିନ ଅଛି। ଏ ପ୍ରୋଗ୍ରାମରେ ବାଲେଶ୍ୱର ବିଶିଷ୍ଟ ବ୍ୟକ୍ତି, ଓଡ଼ିଶାର ବିଶିଷ୍ଟ ବ୍ୟକ୍ତି ମାନେ 5 ଦିନ ଧରିକି ଯୋଗଦାନ କରନ୍ତି। ଆପଣ ସବୁଠୁ ଖୁସିର ବିଷୟ, ଆଜିଠୁ ଯୋଉ ଦୋକାନ ବଜାର ବସିବା କଥା, ଆଜିଠୁ 4 ପଟେ ଆମର ଦୋକାନ ବଜାର ବସିଲେଣି। ଲୋକ ସବୁ କିଣାକୁଣି ମଧ୍ୟ ଆରମ୍ଭ କଲେଣି। ପ୍ରଭୁଙ୍କ ପାଖରେ ଆମେ ବିନତି କରୁଛୁ 8 ଦିନ ଭଲ ପାଗ ରହୁଛି। ବାଲେଶ୍ୱର ଲୋକ, ବାଲେଶ୍ୱର ଜିଲ୍ଲା ବାହାରୁ ଯେଉଁମାନେ ଆସୁଛନ୍ତି ସେମାନେ ଖୁବ ଭଲ ଭାବେ ଏନ୍ଜୟ କରନ୍ତି। ଯାହା ବହୁତ ବଡ ପ୍ରୋଗ୍ରାମ ଆମ ପାଇଁ।